ସତ କହିବେ ମିଛ ଡାକ୍ତର। ଅଠର ପତ୍ନୀଙ୍କ ସ୍ୱାମୀ ରମେଶ ସ୍ୱାଇଙ୍କ ଠାରୁ ଗୋଟି ଗୋଟି କରି ସତ ଉଗାଳିବ କମିଶନରେଟ୍ ପୋଲିସର ପିଙ୍କ ଟିମ୍। କାହିଁକିନା ଆଗକୁ ହେବାକୁ ଯାଉଛି ରମେଶଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି, ଏଇ ଠକ ମାଷ୍ଟରର ସତ ଆଉ ମିଛ ଧରିବାକୁ କମିଶନରେଟ୍ ପୋଲିସ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଅନୁସାରେ ସତ ମିଛ ପରୀକ୍ଷା ପାଇଁ ଅଭିଯୁକ୍ତଙ୍କ ସହମତିର ଆବଶ୍ୟକତା ରହିଛି। ସେଥିପାଇଁ କୋର୍ଟଙ୍କ ଅନୁମତି କ୍ରମେ କୋର୍ଟ ରୁମ୍ରେ ହାଜର ହେଲେ ଅଠର ସ୍ତ୍ରୀଙ୍କ ସ୍ୱାମୀ ରମେଶ ସ୍ୱାଇଁ। ଏହି ପଲିଗ୍ରାଫ ଟେଷ୍ଟ ପାଇଁ ରମେଶଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆଉ କିଛି ଭାବିବା ଆଗରୁ ସତ ମିଛ ପରୀକ୍ଷା ପାଇଁ ସେ ରାଜି ଥିବା କୋର୍ଟକୁ କହିଥିଲେ। ଆୟୋ ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ ଏବଂ ଅନରେବଲ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ଫଲୋ କରି କୋର୍ଟ ରମେଶ ସ୍ୱାଇଁ ଓ ତାଙ୍କର ଓକିଲଙ୍କ ଉପସ୍ଥିତିରେ ଏହି ପଲିଗ୍ରାଫ ଟେଷ୍ଟ ଉପରେ ଯେଉଁ ଆବେଦନ ହୋଇଥିଲା ତା ଉପରେ ହିୟରିଂ ହୋଇଥିଲା ଏବଂ ରମେଶ ସ୍ୱାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟରେ ସହମତି ପ୍ରଦାନ କରିଛନ୍ତି। ମେସିନ୍ ଧରିବ ମିଛ, ରମେଶଙ୍କ ଠାରୁ ସତ ଉଗାଳିବ ପୋଲିସ, କେମିତି ଜଣ ଜଣ କରି ଅଠର ଜଣ ପତ୍ନୀଙ୍କୁ ବିବାହ ବାହାନାରେ ଲୁଟିଲେ, ସେ ନେଇ ଠକ ରମେଶଙ୍କ ପାଇଁ କ'ଣ ରହିପାରେ କମିଶନରେଟ୍ ପୋଲିସର ପ୍ରଶ୍ନ। ପ୍ରଶ୍ନ ଏକ, ବିବାହ ପୂର୍ବରୁ ଅନ୍ୟ ପତ୍ନୀଙ୍କ ବାବଦରେ ନୂଆ ପତ୍ନୀଙ୍କୁ ଅବଗତ କରାନ୍ତି କି। ପ୍ରଶ୍ନ ଦୁଇ, ବାହା ହେବା ପଛର ଉଦ୍ଦେଶ୍ୟ କ'ଣ। ପ୍ରଶ୍ନ ତିନି, ବାହା ହେବା ପରେ ସ୍ତ୍ରୀଙ୍କ ଠାରୁ କେମିତି ଟଙ୍କା ଆଦାୟ କରନ୍ତି। ପ୍ରଶ୍ନ ଚାରି, ଲୁଟ୍ ଟଙ୍କାକୁ କେଉଁଠି ବିନିଯୋଗ କରନ୍ତି। ପ୍ରଶ୍ନ ପାଞ୍ଚ, ମହିଳାଙ୍କୁ ପ୍ରେମଜାଲରେ କେମିତି ପକାନ୍ତି। ପ୍ରଶ୍ନ ଛଅ, ଆପଣ ବିବାହ ନାଁରେ କେତେ ଜଣଙ୍କୁ ଲୁଟିଛନ୍ତି। ପ୍ରଶ୍ନ ସାତ, କାରନାମା ପଛରେ ରହିଛି କି ପରିବାରର ହାତ। ରମେଶଙ୍କ ପାଇଁ ଏଭଳି 70 ପ୍ରଶ୍ନ ପ୍ରସ୍ତୁତ କରିଛି ପିଙ୍କ ଟିମ୍। ସାଧାରଣତଃ ଯେ ମେସିନ୍ ଯାହାକୁ ଆପଣ ଲାଇ ଡିଟେକ୍ଟର ଟେଷ୍ଟ କହନ୍ତି, ସେଇଠି 4-5 ଜିନିଷ ତା'ର ମେଜରମେଣ୍ଟ ହୁଏ। ଲୋକର ଶ୍ୱାସ ଲେବାର ଗତି, ହାର୍ଟ ରେଟ୍, ବ୍ଲଡ୍ ପ୍ରେସର ଆଉ ଇଏ ଯେଉଁ ପର୍ସପାଇରେସନ୍ ଯେଉଁ ହେଉଛି, ଏସବୁ ଯେସବୁ ମିଛ କହନ୍ତି ଲୋକ, ତା'ର ଗୋଟେ ହାର୍ଟ ବିଟ୍ ବଢ଼ିଯାଏ, ତା'ର ଶ୍ୱାସର ଗତି ବଢ଼ିଯାଏ କି ମୁଁ ମିଛ କହୁଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ହୋଇପାରେ ନକଲି ଡାକ୍ତରଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।